ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସୋମବାର 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଲା ବିଜେପି। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ କଟକର ପୂଜା କମିଟିଗୁଡ଼ିକ ବିରୋଧ କରୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଅନ୍ୟପକ୍ଷରେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଛି ବିଜେପି। ଦଳ ପକ୍ଷରୁ ଆଜି କଟକ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଳନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉପାୟରେ ବନ୍ଦ ପାଳନ କରାଯିବ ଓ ଜଳାପୋଡ଼ା, ରାସ୍ତାରୋକ କରାଯିବ ନାହିଁ। ବନ୍ଦରେ ସାମିଲ ହେବା ପାଇଁ ମାଲଗୋଦାମ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଆହ୍ୱାନ ଜଣାଇଛି ବିଜେପି। ତେବେ ବନ୍ଦ ବେଳେ ଜରୁରୀକାଳୀନ ସେବାଗୁଡ଼ିକ ଯଥାରୀତି ଜାରି ରହିବ। ନମ୍ବର 2, ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଗୁଜରାଟ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର କାଲି ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଛନ୍ତି। କାଲି ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାମକୁ ବିଜୟ ରୂପାନୀ ସୁପାରିଶ କରିଛନ୍ତି। 2017 ମସିହାରେ ଗୁଜରାଟ ବିଧାନସଭା ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟ ଜିତି ସେ ବିଧାୟକ ହୋଇଥିଲେ। ଗୁଜରାଟର ଘାଟଲୋଡିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସୂଚନା ଥାଉ କି, ମୁଖ୍ୟମନ୍ତ୍ରୀ ରେସ୍ରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଓ ଗୁଜରାଟ ବିଜେପି ଅଧ୍ୟକ୍ଷ ସିଆର୍ ପାଟିଲଙ୍କ ନାମ ଥିଲେ ହେଁ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଆଣି ବିଜେପି ସମସ୍ତଙ୍କୁ ଚକିତ କରିଦେଇଛି। ନମ୍ବର 3, ପିଏଫ୍ ଆଧାର ଲିଙ୍କ ଅବଧି ବଢ଼େଇଲେ ସରକାର। ଇପିଏଫ୍ ଆକାଉଣ୍ଟରେ ଆଧାର ଲିଙ୍କ ଅବଧି ବଢ଼େଇଲା ଇପିଏଫ୍ଓ। କର୍ମଚାରୀମାନେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇପିଏଫ୍ ଖାତା ସହିତ ନିଜର ଆଧାର ଲିଙ୍କ କରିପାରିବେ। ଏହା ପୂର୍ବରୁ ଏହି ତାରିଖ ସେପ୍ଟେମ୍ବର 1 ଥିଲା। ଏନେଇ ଇପିଏଫ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସାମାଜିକ ସୁରକ୍ଷା ସଂହିତାର ଧାରା 142 ଅନୁସାରେ ପିଏଫ୍ ଖାତାକୁ ଆଧାର ସହିତ ଲିଙ୍କ କରିବା ଆବଶ୍ୟକ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସୋସିଆଲ ସିକ୍ୟୁରିଟି କୋଡ୍ 2020କୁ ବଦଳାଇ ଦେଇ ଧାରା 142ରେ ପରିବର୍ତ୍ତନ କରି ଇସିଆର୍ ଫାଇଲିଂ ପ୍ରୋଟୋକଲ ପରିବର୍ତ୍ତନ କରିଛି। ତେଣୁ ଘରୋଇ ସଂସ୍ଥାର କର୍ମଚାରୀମାନେ ପିଏଫ୍ ଖାତାରେ ଆଧାର ଲିଙ୍କ କରିବା ଆବଶ୍ୟକ। ନମ୍ବର 4, ରାଜ୍ୟରେ ଖାଲି ପଡ଼ିଛି 2594 ଷ୍ଟାଫ୍ ନର୍ସ ପଦବୀ। ରାଜ୍ୟରେ 2594 ଷ୍ଟାଫ୍ ନର୍ସ ପଦବୀ ଖାଲି ପଡ଼ିଛି। କେବଳ ଷ୍ଟାଫ୍ ନର୍ସ ନୁହେଁ, 1099 ଏଏନ୍ଏମ୍ ପଦ ମଧ୍ୟ ଖାଲି ରହିଛି। ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଦାସ କହିଛନ୍ତି ଯେ ରାଜ୍ୟରେ ଖାଲି ପଡ଼ିଥିବା ଏଏନ୍ଏମ୍, ଷ୍ଟାଫ୍ ନର୍ସ ବିଭିନ୍ନ ପଦବୀରେ ରାଜ୍ୟ କେନ୍ଦ୍ର ସରକାରଙ୍କ ଚାଲିଥିବା ବିଭିନ୍ନ ଯୋଜନାରେ ଅସ୍ଥାୟୀ ଭାବେ ନିଯୁକ୍ତ ହୋଇଥିବା କର୍ମଚାରୀଙ୍କୁ ନିୟମିତ କରାଯାଉଛି। ଏବେ ଏହି ପ୍ରକ୍ରିୟା ଚାଲୁ ରହିଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ନୂତନ କ୍ୟାଡର ରୁଲ୍ ଅନୁଯାୟୀ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟୋଗଙ୍କ ଦ୍ୱାରା ଲିଖିତ ପରୀକ୍ଷା ମାଧ୍ୟମରେ ପୂରଣ କରାଯିବ। ଏହା ସହ ଅର୍ଥ ବିଭାଗ ଦ୍ୱାରା ନୂତନ ଭାବେ ଅନୁମୋଦିତ 6432ଟି ଷ୍ଟାଫ୍ ନର୍ସ ପଦ ପୂରଣ ପାଇଁ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟୋଗଙ୍କ ଦ୍ୱାରା ନିକଟରେ ଲିଖିତ ପରୀକ୍ଷା ଶେଷ ହୋଇଥିବା ସେ କହିଛନ୍ତି। ପାଣିପାଗ ସୂଚନା: ପ୍ରବଳ ବର୍ଷା ପାଇଁ ଏସବୁ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ରେଡ୍ ଓ କିଛି ଜିଲ୍ଲାକୁ ଅରେଞ୍ଜ ଓ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ନୟାଗଡ଼ ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଯାଜପୁର ଓ ଭଦ୍ରକ ରହିଛି। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Number 6, Kalinga literature festival book awards 2020-21 ଘୋଷିତ। କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ କେଏଲ୍ଏଫ୍ 2020-21 ବର୍ଷର କେଏଲ୍ଏଫ୍ ବୁକ୍ ଆୱାର୍ଡ ଘୋଷଣା କରିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଡିସେମ୍ବର 10ରୁ 12 ମଧ୍ୟରେ ଆୟୋଜନ ହେବାକୁ ସ୍ଥିର ହୋଇଥିବା ବାର୍ଷିକ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ବିଜେତାମାନଙ୍କୁ ସମ୍ବର୍ଦ୍ଧନା ସହ ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ପାଇଁ ମନୋନୀତ ପୁସ୍ତକଗୁଡ଼ିକ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ହେଉଛି ଅମିତାଭ ଘୋଷଙ୍କ ଜଙ୍ଗଲନାମା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ The India Way: Strategies for Uncertain World, Gopalkrishna ଗାନ୍ଧୀଙ୍କ Restless as Mercury: My Life as a Young Man Mohandas Karamchand Gandhi, ଗୁଲଜାରଙ୍କ A poem A day, Sandeep ବମଜାଇଙ୍କ Princesstan: How Nehru, Patel and Mountbatten Made India, Shashi Tharoor ଓ ସମୀର ଶରଣଙ୍କ the new world disorder, Bollywood ଅଭିନେତା ସୋନୁ ସୁଦ ଏବଂ ମୀନା ଆୟରଙ୍କ I M no Messiah. Number 7, ରାଜଧାନୀରେ କମୁଛି ଡେଙ୍ଗୁ, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 20 ତଳେ। ରାଜଧାନୀରେ ଆତଙ୍କ ସୃଷ୍ଟି କରୁଥିବା ଡେଙ୍ଗୁର ପ୍ରକୋପ ଏବେ କିଛିଟା କମିବା ଆରମ୍ଭ କରିଛି। ପୂର୍ବରୁ ଦିନକ ଆକ୍ରାନ୍ତଙ୍କ ସଂଖ୍ୟା 40ରୁ 60 ଭିତରେ ରହୁଥିବା ବେଳେ ଏବେ ଏହା 20 ତଳକୁ ଖସି ଆସିଛି। ନିୟମିତ ସଫେଇ କରିବା ସହ ଉତ୍ସରୁ ଲାର୍ଭା ଚିହ୍ନଟ କରି ନଷ୍ଟ କରିବା ଫଳରେ ଏହା। ପ୍ରକ୍ରିୟା ନିୟନ୍ତ୍ରଣକୁ ଆସିଛି। ଏହି ପ୍ରକ୍ରିୟା ନିୟମିତ ଚାଲିଛି। ଏଣୁ ଖୁବ୍ ଶୀଘ୍ର ଏହି ସଂଖ୍ୟା ଶୂନ ହେବ ବୋଲି ଆଶା ପ୍ରକଟ କରିଛି ବିଏମ୍ସି। ଏଯାବତ୍ ଡେଙ୍ଗୁରେ କାହାରି ମୃତ୍ୟୁ ହୋଇନାହିଁ। ପରୀକ୍ଷା ହେଉଥିବା ନମୁନା ତୁଳନାରେ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଢେର କମ୍ ରହିଥିବା ସୂଚନା ମିଳିଛି। ନମ୍ବର 8, ଆଫଗାନିସ୍ତାନରେ ସରକାର ଗଠନ ନେଇ ଲାଗି ରହିଛି ସଙ୍କଟ। ପାକିସ୍ତାନ, ଚୀନ, ରୁଷ ଓ ଅନ୍ୟ 5ଟି ରାଷ୍ଟ୍ରର ଗୁଇନ୍ଦା ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ପରେ ବି ଆଫଗାନିସ୍ତାନରେ ହଟୁନି ସସ୍ପେନ୍ସ। ଦେଶରେ ସରକାରର ଶପଥ ଗ୍ରହଣ ନେଇ ଏବେ ବି ଲାଗି ରହିଛି ଅନେକ ସଙ୍କଟ। ପାକିସ୍ତାନର ଆଇଏସ୍ଆଇ ମୁଖ୍ୟ ଜେନେରାଲ ଫଏଜ ହମିଦଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଚୀନ, ରୁଷ, ଇରାନ, କାଜାଖସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନର ଗୁଇନ୍ଦା ମୁଖ୍ୟମାନେ ଯୋଗ ଦେଇଥିଲେ। ଗତ ସପ୍ତାହରେ ଏସବୁ ଦେଶର ବୈଦେଶିକ ମନ୍ତ୍ରୀମାନେ ମଧ୍ୟ ଆଫଗାନ ବ୍ୟାପାରରେ ବୈଠକ କରିଥିଲେ। ମାତ୍ର ଏଥିରେ ରୁଷ ଯୋଗ ଦେଇନଥିଲା। ସରକାରର ଶପଥ ନେଇ ଆଇଏସ୍ଆଇ ମୁଖ୍ୟ କାବୁଲରେ ଡେରା ପକାଇଥିବା ସତ୍ତ୍ୱେ କୌଣସି ବାଟ ବାହାରି ପାରୁନାହିଁ। ରୁଷ ସମେତ ଅନ୍ୟାନ୍ୟ କେନ୍ଦ୍ର ଏସୀୟ ରାଷ୍ଟ୍ର ଆଫଗାନ ବ୍ୟାପାର ପ୍ରତି ସତର୍କ ରହିଛନ୍ତି। ଗତ ସପ୍ତାହରେ ମହମ୍ମଦ ହାସନ ଆଖୁନ୍ଦଙ୍କ ନେତୃତ୍ୱରେ ସରକାର ଗଠନ ନେଇ ତାଲିବାନ ଘୋଷଣା କରିଥିଲେ ବି ଶପଥ ଗ୍ରହଣ ନେଇ ସହଭାଗୀ ଗୋଷ୍ଠୀ ମଧ୍ୟରେ ଦ୍ୱିମତ ଥିବାରୁ ନୂଆ ସରକାର ଦାୟିତ୍ୱ ନେଇପାରୁନାହିଁ। ନମ୍ବର 9, ଆମ୍ ଆଦମୀ ପାର୍ଟିର ନୂଆ ସଚିବ ହେଲେ ପଙ୍କଜ ଗୁପ୍ତା। ରବିବାର ଦିନ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତୃତୀୟ ଥର ପାଇଁ କେଜରିୱାଲଙ୍କୁ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଭାବେ ନିର୍ବାଚିତ କରାଯାଇଥିବା ବେଳେ ପଙ୍କଜ ଗୁପ୍ତାଙ୍କୁ ପାର୍ଟିର ସଚିବ ଓ ରାଜ୍ୟସଭା ସାଂସଦ ଏନ୍.ଡି. ଗୁପ୍ତାଙ୍କୁ କୋଷାଧ୍ୟକ୍ଷ ପଦ ମିଳିଛି। ଏହି 3 ଜଣ ପଦାଧିକାରୀଙ୍କ କାର୍ଯ୍ୟକାଳ 5 ବର୍ଷ ରହିବ। ଉଲ୍ଲେଖଯୋଗ୍ୟ, ଚଳିତ ବର୍ଷ ପ୍ରାରମ୍ଭରେ ଆପ୍ ତରଫରୁ ପାର୍ଟି ସମ୍ବିଧାନରେ କିଛି ପରିବର୍ତ୍ତନ କରାଯାଇଥିଲା। ପ୍ରଥମରୁ ଦଳର କୌଣସି ପଦରେ ଜଣେ ଅଧିକାରୀ 3 ବର୍ଷରୁ ଅଧିକ ରହିପାରିବେ ନାହିଁ ବୋଲି ଆଇନ ଥିବା ବେଳେ ଏବେ ତାହାକୁ ବଦଳାଇ 5 ବର୍ଷ କରାଯାଇଛି। ଆଗାମୀ ବର୍ଷ ୟୁପି ସମେତ ଅନ୍ୟ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନଜରରେ ରଖି ଅରବିନ୍ଦ କେଜରିୱାଲଙ୍କୁ ପୁଣିଥରେ ଦଳର ରାଷ୍ଟ୍ରୀୟ ସଂଯୋଜକ ଭାବେ ନିର୍ବାଚିତ କରାଯାଇଛି। ନମ୍ବର 10, କୋଭିଡ-19 ମୃତ୍ୟୁ ନେଇ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। କୋଭିଡ-19 ଦ୍ୱାରା ଆକ୍ରାନ୍ତ ହେବାର 30 ଦିନ ମଧ୍ୟରେ ଘଟିଥିବା ମୃତ୍ୟୁକୁ କୋଭିଡ ମୃତ୍ୟୁ ଭାବେ ବିବେଚନା କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। କୋଭିଡ-19 ମୃତ୍ୟୁ ପାଇଁ ସରକାରୀ କାଗଜପତ୍ର ପ୍ରସ୍ତୁତି କରିବା ଲାଗି ସେପ୍ଟେମ୍ବର 3 ତାରିଖ ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ Indian council of medical research ସହିତ ମିଳିତ ଭାବରେ ନୂଆ ମାର୍ଗଦର୍ଶିକା ଜାରି କରିଥିବା କଥା କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି। ନୂତନ ମାର୍ଗଦର୍ଶିକା ଅନୁସାରେ, କୋଭିଡ-19 ପରୀକ୍ଷାରେ ପଜିଟିଭ ଜଣାପଡ଼ିବାର 30 ଦିନ ମଧ୍ୟରେ କୌଣସି ଡାକ୍ତରଖାନା କିମ୍ବା ଇନ୍ସପେକ୍ସନ ଫେସିଲିଟିରେ ଘଟୁଥିବା ମୃତ୍ୟୁକୁ କୋଭିଡ-19 ହେତୁ ମୃତ୍ୟୁ ବୋଲି ବିବେଚନା କରାଯିବ। ନମ୍ବର 11, ରାଜ୍ୟରେ 649 ନୂଆ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 649 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 9, ବାଲେଶ୍ୱରରୁ 37, ବରଗଡ଼ରୁ 2, ଭଦ୍ରକରୁ 6, ବଲାଙ୍ଗୀରରୁ 5, ବୌଦ୍ଧରୁ 1, ଦେବଗଡ଼ରୁ 1, ଢେଙ୍କାନାଳରୁ 2, ଗଜପତିରୁ 1, ଗଞ୍ଜାମରୁ 5, ଜଗତସିଂହପୁରରୁ 37, ଯାଜପୁରରୁ 30, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 2, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 24, କେଉଁଝରରୁ 9, କୋରାପୁଟରୁ 5, ମାଲକାନଗିରିରୁ 1, ମୟୂରଭଞ୍ଜରୁ 30, ନବରଙ୍ଗପୁରରୁ 1, ନୟାଗଡ଼ରୁ 6, ନୂଆପଡ଼ାରୁ 2, ପୁରୀରୁ 17, ରାୟଗଡ଼ାରୁ 3, ସମ୍ବଲପୁରରୁ 9 ଓ ସୁନ୍ଦରଗଡ଼ରୁ 25 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 28,591 ନୂତନ ସଂକ୍ରମଣ ଓ 338 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 12, ଆଜି ଶପଥ ନେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚୟନ ହୋଇଥିବା ଭୂପେନ୍ଦ୍ର ପଟେଲ ଆଜି ଶପଥ ନେବେ। ସୋମବାର ଦ୍ୱିପହର 2ଟାରେ ଭୂପେନ୍ଦ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହାର 2 ଦିନ ପରେ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଶପଥ ନେବେ। ରବିବାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହର ବାଜିବା ପରେ ଭୂପେନ୍ଦ୍ର ପଟେଲ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ସେ ରାଜ୍ୟପାଳଙ୍କୁ ଭେଟି ରାଜ୍ୟରେ ସରକାର ଗଠନ ପାଇଁ ଦାବିପତ୍ର ଦେଇଛନ୍ତି। ରାଜଭବନରେ ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ପ୍ରହ୍ଲାଦ ଯୋଶୀ, ନରେନ୍ଦ୍ର ତୋମାରଙ୍କ ସମେତ ବିଜେପିର କିଛି ବଡ଼ ନେତା ଉପସ୍ଥିତ ଥିଲେ। ନମ୍ବର 13, ଯୋଗୀଙ୍କୁ ଫସେଇ ଦେଲା ବିଜ୍ଞାପନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭାବମୂର୍ତ୍ତିକୁ ବୃଦ୍ଧି କରିବା ପାଇଁ ଯୋଗୀ ସରକାର ଜାତୀୟ ଖବରକାଗଜରେ ଫୁଲ୍ ପେଜ୍ ବିଜ୍ଞାପନ ଦେଇଥିଲେ, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। କାରଣ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଶାସନ କାଳରେ ରାଜ୍ୟରେ ହୋଇଥିବା ଉଦ୍ୟୋଗୀକରଣ ଓ ବିକାଶକୁ ପ୍ରଦର୍ଶିତ କରିବା ପାଇଁ ବିଜ୍ଞାପନରେ ଏକ ଫ୍ଲାଏଓଭରର ଫଟୋ ଦିଆଯାଇଥିଲା। ତେବେ ଏହି ଫ୍ଲାଏଓଭରଟି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏନେଇ ତୃଣମୂଳ କଂଗ୍ରେସର ମନ୍ତ୍ରୀ ଓ ନେତାମାନେ କଡ଼ା ସମାଲୋଚନା କରିଛନ୍ତି। ଟ୍ରାନ୍ସଫର୍ମିଂ ୟୁପି ଫର୍ ଯୋଗୀ ଆଦିତ୍ୟନାଥ ଅର୍ଥ ମମତା ବାନାର୍ଜୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ହୋଇଥିବା ଭିତ୍ତିଭୂମି ବିକାଶର ଚିତ୍ରକୁ ଚୋରି କରି ନିଜର ବୋଲି ଦେଖାଇବା। ୟୁପିରେ ଭାଜପାର ଡବଲ ଇଞ୍ଜିନ୍ ସରକାର ଦୟନୀୟ ଭାବେ ବିଫଳ ହୋଇଥିବା ଟିଏମ୍ସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଟ୍ୱିଟ୍ କରିଛନ୍ତି। ନମ୍ବର 14, ପୁରୀରେ ସର୍ବାଧିକ 145, ଭୁବନେଶ୍ୱରରେ 119 ମିଲିମିଟର ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଉ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଜାରି ରହିଛି ବର୍ଷା। କାଲି ସକାଳ 8:30ରୁ ସନ୍ଧ୍ୟା 5:30 ମଧ୍ୟରେ ପୁରୀରେ ସର୍ବାଧିକ 145 ଓ ଭୁବନେଶ୍ୱରରେ 119 ମିଲିମିଟର ବର୍ଷା ରେକର୍ଡ। ରେକର୍ଡ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ଥିବାରୁ ଏହାର ପ୍ରଭାବରେ ବର୍ଷାର ପରିମାଣ ବି ବଢ଼ିବ। ସେଥିପାଇଁ ଆଜି 7ଟି ଜିଲ୍ଲା ଓ ଆସନ୍ତାକାଲି 5ଟି ଜିଲ୍ଲାରେ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ନମ୍ବର 15, ବଢ଼ୁଛି କୋରାପୁଟ କଫିର ଚାହିଦା, ଆହୁରି ଲୋକପ୍ରିୟ କରିବାକୁ ପ୍ରୟାସ ଜାରି। କେବଳ ଆରାବିକା ଫ୍ଲେଭରରେ ମିଳୁଛି କୋରାପୁଟ କଫି। ସେଥିରେ ଭିନ୍ନତା ଆଣିବା ସହ ଏକାଧିକ ଫ୍ଲେଭର ଯୁକ୍ତ କରିବାକୁ ଚାଲିଛି ଯୋଜନା। ତେଣୁ କାପଚିନୋ, ରୋବୁଷ୍ଟା, ଲିବ୍ରିକା ଓ ଏକ୍ସେଲସା ଭଳି ନୂତନ ଫ୍ଲେଭରରେ କୋରାପୁଟ କଫିକୁ ବଜାରରେ ଛାଡ଼ିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ବେଙ୍ଗାଲୁରୁ ସ୍ଥିତ କଫି ବୋର୍ଡର କୃଷି ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି, ଯାହାଫଳରେ ଆଗାମୀ ଦିନରେ କୋରାପୁଟ ଜିଲ୍ଲା ନୂଆ ଫ୍ଲେଭର କଫି ଚାଷ ପାଇଁ ପ୍ରୟୋଗଶାଳା ହେବ। କୋରାପୁଟ କଫିର ରହିଛି ଢେର ଚାହିଦା। ଏମିତିକି ଆରାବିକା ଫ୍ଲେଭର କୋରାପୁଟ କଫିର ଚାହିଦା ସମଗ୍ର ବିଶ୍ୱରେ ରହିଛି। ଆଉ ଏବେ ଜିଲ୍ଲାର 1026 କଫି ଚାଷୀଙ୍କ ଜୀବିକାରେ ଉନ୍ନତି ହେବାକୁ ଯାଉଛି। ନମ୍ବର 16, ମହେନ୍ଦ୍ରଗିରିର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ମହେନ୍ଦ୍ରଗିରିକୁ ଯୋଗାଯୋଗ କରୁଥିବା ରାସ୍ତାର ଉନ୍ନତି ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସେଥିପାଇଁ କାଲି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମହେନ୍ଦ୍ରଗିରିରେ ପହଞ୍ଚିଥିଲେ। ସେଠାରେ ସେ ପ୍ରଥମେ ମହେନ୍ଦ୍ରଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପାଖରୁ ନିରୀକ୍ଷେଇ ଦେଖିଥିଲେ। ପରେ ଏହି କ୍ଷେତ୍ରର କିପରି ବିକାଶ ହୋଇପାରିବ, ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମହେନ୍ଦ୍ରଗିରିକୁ ସଂଯୋଗ କରୁଥିବା ରାସ୍ତା ଉନ୍ନତି ହେଲେ ପର୍ଯ୍ୟଟନ ଋତୁରେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ ବୋଲି ଶ୍ରୀ ମହାପାତ୍ର ମତବ୍ୟକ୍ତ କରିଛନ୍ତି। ନମ୍ବର 17, ଇଣ୍ଟୁ the wild with bear ଗ୍ରିଲ୍ସରେ ଦେଖାଦେବେ ଅଜୟ ଦେବଗନ। ଡିସ୍କଭରିର adventure show into the wild with bear ଗ୍ରିଲ୍ସର ଗୋଟେ ଅଧ୍ୟାୟରେ ବଲିଉଡ୍ ଅଭିନେତା ଅଜୟ ଦେବଗନ ଅଂଶଗ୍ରହଣ କରିବା କଥା କାଲି ଉକ୍ତ ଶୋର ନିର୍ମାତାମାନେ ଘୋଷଣା କରିଛନ୍ତି। ଏହି ଶୋର ଉପସ୍ଥାପକ ତଥା ପ୍ରବୀଣ ଅଭିଯାତ୍ରୀ ବେୟାର ଗ୍ରିଲ୍ସଙ୍କ ସହ ଖୁବ୍ ଶୀଘ୍ର 52 ବର୍ଷୀୟ ଅଜୟ ଦେବଗନ ମାଳଦ୍ୱୀପରେ ଏହି ଅଧ୍ୟାୟର ସୁଟିଂରେ ଅବତୀର୍ଣ୍ଣ ହେବେ। ପ୍ରଥମେ ଡିସ୍କଭରି ପ୍ଲସ୍ ଆପ୍ରେ ଏହି ଶୋର ପ୍ରିମିୟର କରାଯିବ। ନମ୍ବର 18, ଏକାଧିକ ବିସ୍ଫୋରଣରେ ଦୋହଲି ଉଠିଲା ଇରାକର ଏରବିଲ୍ ବିମାନ ବନ୍ଦର। ଇରାକ ସ୍ଥିତ ଏରବିଲ୍ ଆନ୍ତର୍ଜାତିକ ବିମାନ ବନ୍ଦର ନିକଟରେ କେତେଗୁଡ଼ିଏ ବିସ୍ଫୋରଣ ଘଟିଛି। ନିରାପତ୍ତା ସେବାରୁ ପ୍ରାପ୍ତ ପ୍ରାଥମିକ ରିପୋର୍ଟ ଅନୁସାରେ ଉପରୋକ୍ତ ବିସ୍ଫୋରଣ ଡ୍ରୋନ୍ କିମ୍ବା ରକେଟ୍ ଆକ୍ରମଣ ହେତୁ ଘଟିଛି, ତାହା ସ୍ପଷ୍ଟ ହୋଇନାହିଁ। ବିମାନ ବନ୍ଦର ନିକଟରେ ଅନ୍ୟୁନ ତିନୋଟି ବିସ୍ଫୋରଣ ଘଟିଛି। ଅପରପକ୍ଷେ ଦୁଇଟି ଡ୍ରୋନ୍ ଆକ୍ରମଣ ହୋଇଥିବା କଥା କୁର୍ଦ୍ଦିସ୍ତାନ ସିଟି ରିପୋର୍ଟ କରିଛି। ଗୋଟିଏ ଡ୍ରୋନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବେଳେ ଅନ୍ୟଟିକୁ ଗୁଳି ମାରି ଖସେଇ ଦିଆଯାଇଥିଲା। ବିସ୍ଫୋରଣ ସମୟରେ ଏରବିଲ୍ରେ ଥିବା ଯୁକ୍ତରାଷ୍ଟ୍ର ଆମେରିକା କନସୁଲେଟ୍ରେ ସାଇରନ୍ ବାଜି ଉଠିଥିଲା ବୋଲି କୁର୍ଦ୍ଦିଶ ଗଣମାଧ୍ୟମ ରିପୋର୍ଟ କରିଛି। ନମ୍ବର 19, ଉତ୍ତରପ୍ରଦେଶ ନିର୍ବାଚନ ଘୋଷଣାର ଗୋଟିଏ ଦିନ ପରେ ଶିବସେନାର ୟୁଟର୍ନ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଶିବସେନା ସମସ୍ତ ସିଟ୍ରେ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଥିଲା। ଠିକ୍ ଏହାର ଗୋଟିଏ ଦିନ ପରେ ରବିବାର ନିଜ କଥାରୁ ଓହରି ଯାଇଛି ଦଳ। ଉତ୍ତରପ୍ରଦେଶରେ ପାର୍ଟି କାର୍ଯ୍ୟକାରିଣୀ ବୈଠକରେ ସମସ୍ତ ସିଟ୍ରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ହୋଇଥିବା ବେଳେ କାଲି ଶିବସେନା ପ୍ରବକ୍ତା ସଞ୍ଜୟ ରାଉତ ଭିନ୍ନ ମତ ଦେଇଛନ୍ତି। ତାଙ୍କ ଅନୁସାରେ ୟୁପି ନିର୍ବାଚନରେ ଶିବସେନା 100 ସିଟ୍ରେ ପ୍ରାର୍ଥୀ ଦେବ। ଶିବସେନା ସାଂସଦ ଏଏନ୍ଆଇକୁ କହିଛନ୍ତି, ଉତ୍ତରପ୍ରଦେଶର 403 ସିଟ୍ରୁ ଆମେ ପାଖାପାଖି 100 ସିଟ୍ରେ ଲଢ଼ିବୁ। ଗୋଆରେ 20 ସିଟ୍ରେ ପ୍ରାର୍ଥୀ ଦେବୁ ଏବଂ ମେଣ୍ଟ ମଧ୍ୟ ହୋଇପାରେ। ନମ୍ବର 20, କିଲିମାଞ୍ଜାରୋ ଶୃଙ୍ଗ ଆରୋହଣ କଲେ ମହିଳା ସବ୍ ଇନ୍ସପେକ୍ଟର ଗୀତା। ଶନିବାର ଦିନ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଇନ୍ସପେକ୍ଟର ଥିବା ଗୀତା ସାମୋତା ସଫଳତାର ସହ ଆଫ୍ରିକାର ଉଚ୍ଚତମ ପର୍ବତ ଶୃଙ୍ଗ କାଲିମାଞ୍ଜାରୋ ଆରୋହଣ କରିଥିବା କଥା ତାଞ୍ଜାନିଆ ସ୍ଥିତ ଭାରତୀୟ ହାଇକମିଶନ ବିନୟ ପ୍ରଧାନ କହିଛନ୍ତି। ଏହା ବ୍ୟତିରେକେ ଗତ ମାସରେ ମଧ୍ୟ ଗୀତା ରୁଷରେ ଅବସ୍ଥିତ ୟୁରୋପର ଉଚ୍ଚତମ ଶୃଙ୍ଗ ଏଲବ୍ରସ୍ ଆରୋହଣ କରିଥିଲେ। ଆଫ୍ରିକା ଏବଂ ରୁଷରେ ଅବସ୍ଥିତ ଉପରୋକ୍ତ ଦୁଇଟି ଶୃଙ୍ଗ ଆରୋହଣ କରିବାରେ 31 ବର୍ଷୀୟ ଗୀତା ହେଉଛନ୍ତି କ୍ଷିପ୍ରତମ ଭାରତୀୟ। ନମ୍ବର 21, ଇଞ୍ଜିନିୟର ସୁକାନ୍ତ ମହାପାତ୍ର ପାଇବେ ବିଶ୍ୱେଶ୍ୱରାୟ ସମ୍ମାନ। ଏରିକ୍ସନ୍ କମ୍ପାନୀର ବୈଶ୍ୱିକ ମୁଖ୍ୟ ଡକ୍ଟର ଇଞ୍ଜିନିୟର ସୁକାନ୍ତ କୁମାର ମହାପାତ୍ର ଚଳିତ ବର୍ଷର ମର୍ଯ୍ୟାଦାଜନକ ବିଶ୍ୱେଶ୍ୱରାୟ ସମ୍ମାନ ପାଇବାକୁ ମନୋନୀତ ହୋଇଛନ୍ତି। ଆସନ୍ତା 15 ତାରିଖ ସନ୍ଧ୍ୟା 5:30ଟାରେ ବିଜୁ ପଟ୍ଟନାୟକ ସ୍ଥିତ ସାରଳା ଭବନରେ ଦ ଓଡ଼ିଶା ଇଞ୍ଜିନିୟର୍ସ ଫୋରମ୍ ପକ୍ଷରୁ ଆୟୋଜିତ ଇଞ୍ଜିନିୟର ଦିବସରେ ଡକ୍ଟର ମହାପାତ୍ରଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ସମ୍ମାନ ସୂଚକ ଡକ୍ଟର ମହାପାତ୍ରଙ୍କୁ ରୌପ୍ୟ ନିର୍ମିତ ସାର୍ ବିଶ୍ୱେଶ୍ୱରାୟଙ୍କ ପ୍ରତିମୂର୍ତ୍ତି, ମାନପତ୍ର ଓ ଉପଢୌକନ ପ୍ରଦାନ କରାଯିବ ବୋଲି ଫୋରମ୍ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 22, ଶ୍ରୀନଗରରେ ପୋଲିସ ଦଳ ଉପରେ ଆତଙ୍କୀ ଆକ୍ରମଣ। ଶ୍ରୀନଗରର ଖନାୟାରଠାରେ ଏକ ପୋଲିସ ଦଳ ଉପରକୁ ଆତଙ୍କୀମାନେ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ପୋଲିସ ଅଧିକାରୀ ଗୁରୁତର ଆହତ ହୋଇଛନ୍ତି। ରବିବାର ଅପରାହ୍ନ ପ୍ରାୟ 1:35ରେ ଆତଙ୍କୀମାନେ ଖନିଆରଠାରେ ପୋଲିସର ଏକ ନାକା ଦଳ ଉପରକୁ ଆଖିବୁଜା ଗୁଳି ଚଳାଇବା ଫଳରେ ଏଥିରେ ଜଣେ ଶିକ୍ଷାନବିଶ ସବ୍ ଇନ୍ସପେକ୍ଟର ଆର୍ସିଦ ଅହମ୍ମଦ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ ଏସ୍ଏମ୍ଏଚ୍ଏସ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆତଙ୍କୀ ଆକ୍ରମଣ ପରେ ସୁରକ୍ଷା ବାହିନୀ ଉକ୍ତ ଅଞ୍ଚଳକୁ ଘେରାଯାଇ ତଲାସୀ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଗତ ମାସରେ ସୀମା ସୁରକ୍ଷା ବାହିନୀର ଏକ ଦଳ ଉପରେ ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଆକ୍ରମଣ କରାଯାଇଥିଲା। ନମ୍ବର 23, ମିଆଁମାରରେ ହିଂସା, ଭୟରେ ମିଜୋରାମରେ ଶରଣ ନେଲେ ଶତାଧିକ ନାଗରିକ। ମିଆଁମାରରେ ପୁଣି ଆରମ୍ଭ ହୋଇଛି ହିଂସା। ସେନା ଓ ନାଗରିକଙ୍କ ମଧ୍ୟରେ ବଢ଼ିଲା ସଂଘର୍ଷ। ଏହାରି ଭିତରେ 100ରୁ ଅଧିକ ନାଗରିକ ଭାରତ ସୀମା ଡେଇଁ ମିଜୋରାମ ପଶିଛନ୍ତି। ଏନେଇ ମିଜୋରାମ ସରକାର ସୂଚନା ଦେଇଛନ୍ତି। ମିଜୋରାମ ଗୃହମନ୍ତ୍ରୀ ଲାଲ ଚମଲିଆନା କହିଛନ୍ତି, ବର୍ତ୍ତମାନ କେତେ ସଂଖ୍ୟକ ନାଗରିକ ଆସିଛନ୍ତି, ତାର ସଠିକ ସଂଖ୍ୟା କହିହେବ ନାହିଁ। କିନ୍ତୁ ରାଜ୍ୟର ଦୁଇ ଜିଲ୍ଲାକୁ ମିଆଁମାର ନାଗରିକ ପଶି ଆସିଥିବା ସେ କହିଛନ୍ତି। ମିଆଁମାରର ହଜାର ହଜାର ନାଗରିକ, ବିଶେଷ କରି ଭାରତ ସଂଲଗ୍ନ ଅଞ୍ଚଳରେ ରହୁଥିବା ବ୍ୟକ୍ତି, ଚଳିତ ବର୍ଷ ମାର୍ଚ୍ଚରୁ ମିଜୋରାମରେ ପ୍ରବେଶ କରିଛନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ଉତ୍ତର ପୂର୍ବ ରାଜ୍ୟରେ ପ୍ରାୟ 10,000 ମିଆଁମାର ନାଗରିକ ବାସ କରୁଛନ୍ତି। ନମ୍ବର 24, 243 ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି କଲା ECIL. Electronics corporation of India limited ନିକଟରେ ହାଇଦ୍ରାବାଦରେ ଟ୍ରେଡ୍ ଅପରେଟିଭ୍ସ ପଦର ନିଯୁକ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଇଚ୍ଛୁକମାନେ ଅଫିସିଆଲ ୱେବସାଇଟ୍ www.ecil.co.inକୁ ଯାଇ ଏ ବାବଦରେ ଅଧିକ ତଥ୍ୟ ବାବଦରେ ଜାଣିପାରିବେ। ଏନେଇ ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପାନୀ ପକ୍ଷରୁ ସମୁଦାୟ 243ଟି ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ହୋଇଛି। ନମ୍ବର 25, ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ଶିକାରୀ ମୃତ। ବାରହା ଶିକାର ପାଇଁ ବିଛାଇଥିଲେ ବିଦ୍ୟୁତ ତାର, କିନ୍ତୁ ନିଜେ ଶିକାର ହୋଇଗଲେ ଶିକାରୀ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶିକାରୀଙ୍କ ଜୀବନ ଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ କୋଟସମଲାଇ ଜଙ୍ଗଲରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମୃତକ ହେଲେ ବୀରମହାରାଜପୁର ଥାନା ବାଘପାଲି ଗାଁର ହରିଶ୍ଚନ୍ଦ୍ର ପ୍ରଧାନ। ବାରହା ଶିକାର କରିବାକୁ ଜଙ୍ଗଲରେ ହରିଶ୍ଚନ୍ଦ୍ର ବିଦ୍ୟୁତ ତାର ବିଛାଇଥିଲେ। ଗତକାଲି ବିଳମ୍ବିତ ରାତିରେ ସେ ବିଦ୍ୟୁତ ତାରରେ ଲାଗି ତାଙ୍କର ମୃତ୍ୟୁ ହୋଇଛି। କାଲି ସକାଳୁ ଲୋକେ ଏକଥା ଜାଣିବାକୁ ପାଇଥିଲେ। ଖବର ପାଇ ଉଲୁଣ୍ଡା ବନ ବିଭାଗ ଟିମ୍ ଓ ବୀରମହାରାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ ହୋଇଛି। ନମ୍ବର 26, ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥ ବନ୍ଦ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହୋଇଛି। କୁଲୁ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଫଳରେ ସୋଜା ନିକଟରେ 305 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଭୂସ୍ଖଳନରେ କୌଣସି ମୃତାହତଙ୍କ ସୂଚନା ନଥିବା ବେଳେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଲଗାଣ ବର୍ଷା ଯୋଗୁଁ କାଲି ସକାଳେ ଏହି ଭୂସ୍ଖଳନ ହୋଇଥିଲା। ଫଳରେ 305 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 27, ଏସ୍ପି ସହ ହାତ ମିଳାଇବାକୁ ଚାହାନ୍ତି ମମତା। ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସମାଜବାଦୀ ପାର୍ଟି ସହ ମେଣ୍ଟ କରିବାକୁ ଲକ୍ଷ୍ୟ ରଖିଛି। ଆଗାମୀ ସପ୍ତାହରେ ଦୁଇ ଦଳର ନେତା ଏହା ଉପରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ଉତ୍ତରପ୍ରଦେଶରେ ତୃଣମୂଳ କଂଗ୍ରେସ ଗଣ ଯୋଗାଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିଛି। 18ଟି ଡିଭିଜନର ଦୁଇଟି ଲେଖାଏଁ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ କରାଯାଇ ଲୋକଙ୍କ ମନୋଭାବ ଓ ସେମାନଙ୍କ କ'ଣ ଚାହାନ୍ତି, ତାହା ଟିଏମ୍ସି ଅନୁଧ୍ୟାନ କରିବ। ସେମାନଙ୍କ ଆଶା ଆକାଂକ୍ଷାକୁ ନେଇ ଦଳ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବୋଲି ଟିଏମ୍ସିର ରାଜ୍ୟ ସଭାପତି ନିରଜ ରାୟ କହିଛନ୍ତି। ୟୁପିରେ ଦୃଢ଼ ତଥା କ୍ୟାଡର ଭିତ୍ତିକ ସଂଗଠନ ପ୍ରସ୍ତୁତ କରିବାକୁ ଟିଏମ୍ସି ଲକ୍ଷ୍ୟ ରଖିଛି। ନମ୍ବର 28, ମୃତ୍ୟୁକୁ ଠକିଦେଲେ ଫର୍ମୁଲା ୱାନ୍ ରେସର ହାମିଲ୍ଟନ। ଚଳିତ ଇଟାଲିଆନ ଗ୍ରାଁ ପ୍ରି ରେସ୍ରେ କାଲି ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଥିରେ ବ୍ରିଟେନର ଷ୍ଟାର ରେସଲର ଲୁଇ ହାମିଲ୍ଟନ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଛନ୍ତି। ରେସ୍ ବେଳେ ରେଡବୁଲର ମାକ୍ସ ଭେରଷ୍ଟାପେନ୍ ଓ ମର୍ସିଡିଜର ହାମିଲ୍ଟନଙ୍କ ମଧ୍ୟରେ ପରସ୍ପରକୁ ଅତିକ୍ରମ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା। ହଠାତ୍ ଭେରଷ୍ଟାପେନଙ୍କ କାର୍ ହାମିଲ୍ଟନଙ୍କ କାର୍ ଉପରେ ଚଢ଼ି ଯାଇଥିଲା। ଏଥିରେ ହାମିଲ୍ଟନଙ୍କ କାର୍ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ସେ ଆହତ ପାଇଥିଲେ। ମାତ୍ର ଅତ୍ୟାଧୁନିକ ଉପକରଣ ଯୋଗୁଁ ହାମିଲ୍ଟନ ମୃତ୍ୟୁକୁ ଅତି ପାଖରୁ ଠକିଦେଲେ କହିଲେ ଭୁଲ ହେବନି। ଏହି ଦୁର୍ଘଟଣା ଉଭୟ ପରସ୍ପରଙ୍କୁ ଦାୟୀ କରିଥିଲେ। ପରେ ହାମିଲ୍ଟନ ଏବଂ ଭେରଷ୍ଟାପେନଙ୍କୁ ରେସ୍ରୁ ବାହାର କରିଦିଆଯାଇଥିଲା। ନମ୍ବର 29, ୟୁଏସ୍ ଓପନ୍ ଜିତି ଇତିହାସ ରଚିଲେ ବ୍ରିଟେନର ଏମ୍ମା ରାଡୁକୋନ୍। ୟୁଏସ୍ ଓପନରେ ଇତିହାସ ରଚିଲେ ବ୍ରିଟେନର 18 ବର୍ଷୀୟ ଯୁବ ଟେନିସ୍ ଖେଳାଳି ଏମ୍ମା ରାଡୁକୋନ୍। ୟୁଏସ୍ ଓପନର ନୂଆ ଚାମ୍ପିୟନ ହୋଇଛନ୍ତି। ଫାଇନାଲରେ କାନାଡାର ଲେଲ୍ ଫର୍ଣ୍ଣାଣ୍ଡିଜଙ୍କୁ ହରାଇ ମହିଳା ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି ରାଡୁକୋନ୍। ୟୁଏସ୍ ଓପନ ପୂର୍ବରୁ ଅଧିକାଂଶ ତାଙ୍କୁ ଜାଣିନଥିଲେ। 2 ସପ୍ତାହ ତଳେ ଅଚିହ୍ନା ଥିବା ଏହି ଟେନିସ୍ ସୁନ୍ଦରୀଙ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। 2 ସପ୍ତାହ ତଳେ ଏମ୍ମା ରାଡୁକୋନଙ୍କ ରାଙ୍କିଙ୍ଗ 150 ଥିଲା। ନମ୍ବର 30, ୟୁଏସ୍ ଓପନ, କ୍ୟାରିୟର ସ୍ଲାମ୍ଠୁ ଗୋଟିଏ ବିଜୟ ଦୂରରେ ଜୋକୋଭିକ୍। ବିଶ୍ୱ ମାନ୍ୟତାର ଶୀର୍ଷ ତାରକା ନୋଭାକ ଜୋକୋଭିକ୍ କ୍ୟାଲେଣ୍ଡର ସ୍ଲାମ୍ର ଅତି ନିକଟତର ହୋଇଛନ୍ତି। ଚଳିତ ୟୁଏସ୍ ଓପନ ଫାଇନାଲରେ ପହଞ୍ଚିଥିବା ଏହି ସର୍ବିଆ ତାରକା ଆଉ ଗୋଟିଏ ବିଜୟ ହାସଲ କରିନେଲେ କ୍ୟାରିୟର ସ୍ଲାମ୍ ଅର୍ଜନ କରିବେ। ଏହି ସ୍ୱପ୍ନକୁ ଜୋକୋଭିକ୍ ଗତ ଟୋକିଓ ଅଲିମ୍ପିକ୍ସରେ ପୂରଣ କରିପାରିନଥିଲେ। ଟୋକିଓରେ ତାଙ୍କୁ ଜଭେରେଭଙ୍କ ନିକଟରୁ ପରାଜୟ ଭୋଗିବାକୁ ପଡ଼ିଥିଲା। ଫଳରେ ତାଙ୍କୁ ଚଳିତ ବର୍ଷର ଅନ୍ତିମ ଗ୍ରାଣ୍ଡସ୍ଲାମ୍ ୟୁଏସ୍ ଓପନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ସେ ମଧ୍ୟ ବିଜୟଧାରା ଜାରି ରଖି ୟୁଏସ୍ ଓପନ ପୁରୁଷ ଏକକ ବର୍ଗ ଟ୍ରଫି ମୁକାବିଲାରେ ଅବତୀର୍ଣ୍ଣ ହୋଇଛନ୍ତି।